ସେ ଅଧିକାରକୁ କିଭଳି ଭାବରେ ଚୋରେଇ ଦିଆଯାଉଛି ଏବଂ କିଭଳି ଭାବରେ ଭାରତବର୍ଷର ଗଣତନ୍ତ୍ରକୁ ହାଇଜାକ୍ କରାଯାଉଛି, ତାର ସୁରକ୍ଷା ପାଇଁ କଂଗ୍ରେସ ଦଳ, ଇଣ୍ଡିଆ ଆଲାଏନ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କଣ ଭାବନା ଆପଣ ଦେଖନ୍ତୁ। ଇରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ସେଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଠାରୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅତ୍ୟନ୍ତ କଟୁ ସମାଲୋଚନା କରିଛନ୍ତି। ଏଭଳି ଅରୁଚିକର ମନ୍ତବ୍ୟ ଦେବାର ନାହିଁ। ଭାରତବର୍ଷକୁ ସ୍ୱାଧୀନ କରିଛି କଂଗ୍ରେସ ଦଳ। କଂଗ୍ରେସ ଦଳ ସଂସ୍କାର କଣ ଜାଣିଛି, ମହିଳାମାନଙ୍କ ସୁରକ୍ଷା ପାଇଁ ଲଢିଛି। ମହାନ ବ୍ୟକ୍ତି ଯାହାଙ୍କର ଫଟୋଚିତ୍ର ବୋଧହୁଏ ଆପଣମାନେ ଦେଖି ସାରିଥିବେ, ଆମେ ବି ମଧ୍ୟ ଦେଖାଉଛୁ ଏ ଫଟୋଚିତ୍ର କାହାର। ରାହୁଲ ଗାନ୍ଧୀ କଥା କହିଛନ୍ତି ବୋଲି କହିଲେ। କିଏ କହିଛନ୍ତି? ରାହୁଲ ଗାନ୍ଧୀ ଏଭଳି ଅଶାଳୀନ, ଅରୁଚିକର, ଅଭଦ୍ର ମନ୍ତବ୍ୟ ଦେଇଛନ୍ତି। ସମସ୍ତଙ୍କ ମା ସମାନ, ପ୍ରଧାନମନ୍ତ୍ରୀଙ୍କ ମା ଯାହା, ଆମ ମା ମଧ୍ୟ ସେୟା। ଏଇ ଦେଖନ୍ତୁ ଆଜ୍ଞା, ଆଉ ଟିକେ ଆପଣ ଯଦି ପାରୁଛନ୍ତି ଦେଖନ୍ତୁ। ସେତେବେଳେ ତ ବି ଆପଣ ବିଧାୟକ ହେଇସାରିଥିଲେ, ଆପଣଙ୍କ ମୁହଁରେ କିଏ ତାଲା ପକେଇଥିଲା? ଏଭଳି ଅପଶବ୍ଦ ଜଣେ ମହିଳାଙ୍କୁ କରାଯାଉଥିଲା, ଯିଏକି ସର୍ବ ପୁରାତନ ଦଳର ରକ୍ଷା କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଆଜି ତାହା ଧରା ପଡିଲା। ମୁଁ ଖାଲି କହିବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କଣ ଭାବନା ଆପଣ ଦେଖନ୍ତୁ। ଇରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇଥିଲେ ନା ସେତେବେଳେ ନିଦରେ ଘୁଙ୍ଗୁଡି ମାରୁଥିଲେ, ହଠାତ୍ କିନା ଏବେ ଚେଇଁ ଉଠିଲେ? ନିଜ ରାଜ୍ୟରେ ପ୍ରତିଦିନ ମହିଳା ନିର୍ଯାତିତା, ଚୁପ୍ ବସିଥିଲେ। ଆଜି ଆପଣ ପ୍ରେସ କନଫରେନ୍ସ କରି କହୁଛନ୍ତି ରାହୁଲ ଗାନ୍ଧୀଙ୍କର ସଂସ୍କାର ନାହିଁ, କଂଗ୍ରେସ ଦଳର ସଂସ୍କାର ନାହିଁ।